ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ। ଏଇଟା ଆଜି ଆମେ ଯେଉଁ ବିଷୟଟି ପଢ଼ିବା ତାହା ତୁମେମାନେ ଜାଣିଛ, ବୋଧ ହୁଏ ଏ ଅଳ୍ପ କେତେକ ଦିନ ହେଲା ସେ ଦିନଟି ଯାଇଛି ଆମ ମନ ଭିତରେ। ଆଶଙ୍କା ଆସେ କ'ଣ ନା, ନୂଆ ବର୍ଷଟି ଆସିଛି, ଚାଲ ପିକନିକ ଯିବା, ମୌସମ କରିବା, ସାଙ୍ଗସାଥି ସମସ୍ତଙ୍କୁ ଭୁଲ କରିବା ବା ଅଭିନନ୍ଦନ ଜ୍ଞାପନ କରିବା। କିନ୍ତୁ ଆମ ବ୍ୟବସ୍ଥା ତାହା ନୁହେଁ। ତାହା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଆମର ଏ ନୂତନ ବର୍ଷଟି ଆରମ୍ଭ ହୁଏ। ଯେହେତୁ ଆମେ ହିନ୍ଦୁତ୍ୱ ବା ହିନ୍ଦୁତ୍ୱ ହେଉଛି ଆମର ଧର୍ମ, ଆମର ବ୍ୟବସ୍ଥା ହେଉଛି ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାର ବ୍ୟବସ୍ଥା। ଏହି ସଂସ୍କୃତି ଆଉ ସ୍ୱଭାବକୁ ବଞ୍ଚାଇ ରଖିବା ପାଇଁ ଆମର ଯୋଜନା ହେଉଛି କ'ଣ ନା, ପ୍ରତିବର୍ଷ ବର୍ଷ ପ୍ରତିପଦା ଯାହାକି ଆମର ନୂତନ ବର୍ଷ, ଓଡ଼ିଆମାନଙ୍କର ନୂତନ ବର୍ଷ କହିଲେ ବୁଝାଯାଏ ମା ଏ ପଣା ସଂକ୍ରାନ୍ତିକୁ। ସେ ପଣା ସଂକ୍ରାନ୍ତି ଦିନ ଆମର ନୂତନ ବର୍ଷ ଆରମ୍ଭ ହୁଏ, ଯାହାକୁ କୁହାଯାଏ ଓଡ଼ିଆରେ ଯେଉଁ ବାର ବର୍ଷର ନାମ କୁହାଯାଇଛି, ବାର ବର୍ଷ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭଦ୍ରବାଣ ଯେଉଁ ବନ୍ଧ ବହିରେ ପଢ଼ିଛେ, ସେ ମଧ୍ୟ ସେଇ ବାର ମାସ ଓଡ଼ିଆର ବାର ମାସ ଜାଣିଛନ୍ତି। ଇଂରାଜୀ ମଧ୍ୟରେ ତୁମେମାନେ ବାର ମାସର ନାଁ ଜାଣିଥିବ, ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ମେ ଜୁନ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଡିସେମ୍ବର, ଏହି ବାର ମାସ ହେଉଛି ଇଂରାଜୀର ମାସ। ପ୍ରତିବର୍ଷ ଡିସେମ୍ବର ମାସ 31 ଦିନ ପରଠାରୁ ତାହା ସରିଗଲେ ଆମେ କହନ୍ତି ଯେ ପୁରୁଣା ବର୍ଷ ଚାଲିଗଲା। ଯେଉଁ ଗୋଟେ ବର୍ଷ ଆମର ଥିଲା 2020 ବର୍ଷ, ସେ 2020 ବର୍ଷଟି ଏମିତି ଏକ ବର୍ଷ ଯାହାକି ଆମକୁ ବିଦ୍ୟାଳୟ ଯିବାକୁ ମନା, ବଜାର ଯିବା ମନା, ସାଙ୍ଗସାଥି ଦେଖିବା ମନା, ଗୁପଚୁପ ଖାଇବା ମନା, ଚାଟ ଖାଇବା ମନା, ମେଳା ମହୋତ୍ସବ ବୁଲିବା ବି ମନା, ଇଏ ସବୁରେ ନା ନା ହେଉଛି କୋରେନା, ସବୁରେ ନା ସେମାନେ ଥିଲେ ନା କୋଉ କାଳୀ ପୂଜା ଭଦ୍ରକର କାଳୀ ପୂଜା ବୋଲି ପାଇଲ, ନା ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୋଲି ପାଇଲ, ନା ଅସୁରାଳୀର ଲକ୍ଷ୍ମୀ କାଳୀ ପୂଜା ବୋଲି ପାରିବ, ନା ଆମ ଘରେ ଥିବା ଏକ ପୂଜା ପର୍ବ ପର୍ବାଣୀକୁ ରଜ ଦୋଳି ମଧ୍ୟ ଖେଳି ପାରିଲେ ନାହିଁ, କଣ ଚାଲିଥିଲା ନା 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 ହେଉଛି କୋରେନା। ଯାହା କୋରେନା ସମସ୍ତେ ମାନେ ମୋର ଆଶା ସମସ୍ତେ ସୁସ୍ଥରେ ଥିବ, ବହୁତ ସତର୍କତା ସହ ଥିବ। ଆଜି ଯଦି ସେଇ କୋରେନା ଆସିନଥାନ୍ତା ଆମେ ଶ୍ରେଣୀଗୃହରେ ବସି ମଜା ମଜା କଥା କହି ଇଏ କାଳାଂଶକୁ ଆଜି ନେଇଥାନ୍ତେ, ତେଣୁ ଆଜି ସେ ଶ୍ରେଣୀଗୃହ ନାହିଁ କି ଆଜି ସେ କାଳାଂଶ ନାହିଁ। ଆଜି ତୁମ ପାଖରେ ମୋବାଇଲ ଅଛି, ମୋବାଇଲରେ ବର୍ତ୍ତମାନ ଯେଉଁ କାଳାଂଶ କରାଯାଉଛି ତାହାକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛ, ଏବଂ କେଉଁଠି ଗୁଗୁଲ୍ ମିଟ୍ କ୍ଲାସ୍ ଆଉ ଜୁମ୍ ଆପଣ ମଧ୍ୟ କରିହେଉନାହିଁ, ଅସୁବିଧା ହେଉଛି। ସବୁଆଡ଼େ ସବୁ ଭାଇ ଭଉଣୀଙ୍କ ପାଖରେ ଏଭେଲେବୁଲ୍ ହେଇପାରୁନି ନେଟୱାର୍କ ପ୍ରୋବ୍ଲେମ୍ ହେତୁ ଆମେ ଯେଉଁ ୟୁଟ୍ୟୁବ୍ କାଳାଂଶରେ ଯେଉଁ କାଳାଂଶ କରୁଛନ୍ତି ତାକୁ ମନ ଦେଇ ଦେଖିବା, ପାଖରେ ଗଣିତ ବହି ରଖିବା, ଗଣିତ ବହିର 179 ପୃଷ୍ଠା କ୍ୟାଲେଣ୍ଡର ତିଆରି କରିବା ଶିଖିବା। ମୁଁ ଗୋଟିଏ ଗୋଟିଏ କରି କ୍ୟାଲେଣ୍ଡର ତିଆରି କରିବି, ତୁମକୁ ଦେଖେଇବି, ବାର ମାସର ତାରିଖ ନାଁ ଜାଣିବା, ବାର ଜାଣିବା, ଏବଂ କ୍ୟାଲେଣ୍ଡର କେମିତି ପ୍ରସ୍ତୁତ କରାଯାଏ ତାକୁ ମଧ୍ୟ ଦେଖିବା। ବର୍ତ୍ତମାନ ଏଇ ଯେଉଁ ପିଲାମାନେ ହେଉଛି ଦେଖାଉଛି କ୍ୟାଲେଣ୍ଡର, ସମସ୍ତେ ଲକ୍ଷ୍ୟ କରିବା, ଏ କ୍ୟାଲେଣ୍ଡର ହେଉଛି ଏଇ ବର୍ଷ 2021 ମସିହା ର ଜାନୁଆରୀ ମାସ, ଫେବୃଆରୀ ମାସ, ପୁଣି ମଧ୍ୟ ମାର୍ଚ୍ଚ ଏପ୍ରିଲ ମେ ଜୁନ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଡିସେମ୍ବର, ଇଏ ହେଉଛି 12 ମାସର କ୍ୟାଲେଣ୍ଡର, ନୂଆ କ୍ୟାଲେଣ୍ଡରଟିଏ। ଏଇ କ୍ୟାଲେଣ୍ଡର ଆମେ ଦେଖିଲେ କ୍ୟାଲେଣ୍ଡର ପ୍ରଥମେ କ'ଣ କରାଯାଉଛି ନା, ପ୍ରତ୍ୟେକ ଦିନର 12 ନାମ ଏବଂ ମାସ ନାମ ଲେଖାଯାଇଛି।
ଦିନ ବାର ନକ୍ଷତ୍ର ହିସାବରେ ଲେଖାଯାଇଥାଏ ତାର ନାମ ସଂଖ୍ୟା ହେଇଥିଲ ଏବଂ ଜାନୁଆରୀ ପରେ ଆମେ ଦେଖିବା ଫେବୃଆରୀ ମାସ, ଫେବୃଆରୀ ପରେ ମାର୍ଚ୍ଚ, ମାର୍ଚ୍ଚ ପରେ ଏପ୍ରିଲ, ଏପ୍ରିଲ ପରେ ମେ, ମେ ପରେ ଜୁନ, ଜୁନ ପରେ ଜୁଲାଇ, ଜୁଲାଇ ପରେ ଅଗଷ୍ଟ, ଅଗଷ୍ଟ ପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ପୁଣି ଡିସେମ୍ବର। ଏମିତି ଦେଖିପାରିବା ଇଏ ସେଇଭଳି ଡିସେମ୍ବର ମାସ, ନଭେମ୍ବର, ଅକ୍ଟୋବର, ସେପ୍ଟେମ୍ବର, ସେପ୍ଟେମ୍ବର ପରେ ଅଗଷ୍ଟ। ଏହିଭଳି ଭାବରେ ଆମେ ମାସ ଗୁଡ଼ିକୁ ଜାଣିଲେ ମାସ ପରେ ଆମେ କ୍ୟାଲେଣ୍ଡର ତିଆରି କରିବା। ମୁଁ ମାସ ଗୁଡ଼ିକ ନାଁ ଲେଖି ଦେଉଛି, ସମସ୍ତ ବର୍ଷମ ହେଉଛି ଏକ ବର୍ଷ, ଶେଷ ମାନ ବାର ମାସ, ଏକ ବର୍ଷ ହେଲା ବାର ମାସ, ଏକ ମାସ ସମାନ ତିରିଶ ଦିନ, ଏକ ଦିନ ସେମାନ ଚବିଶ ଘଣ୍ଟା, ଚବିଶ ଘଣ୍ଟା ଏକ ଘଣ୍ଟା ସେମାନ ଷାଠିଏ ମିନିଟ, ଏକ ମିନିଟ ସେମାନ ଷାଠିଏ ସେକେଣ୍ଡ। ଆମେ ଏଗୁଡ଼ିକୁ ଜାଣିବା ଜାଣିବା କଥା। ଏଗୁଡ଼ାକ ଜାଣିଲା ଏକ ବର୍ଷ ବାର ମାସ, ତେଣୁକରି ସେ ବାର ମାସର ନାମ, ବାର ମାସ କିଏ ନା ପ୍ରଥମେ ବାର ମାସ ହେଲେ ଜାନୁଆରୀ, ତାପରେ ଆସିବ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମଇ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ସେପ୍ଟେମ୍ବର ପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏମିତି ହେଉଛି କଣ ଆମର ନା ବାର ମାସର ନାମ। ଏଇ ବାର ମାସରେ ଓଡ଼ିଆରେ କୁହାଯାଇଛି, ସେଭଳି ଓଡ଼ିଆରେ ଆମେ ଦେଖିବା ଓଡ଼ିଆରେ କ୍ୟାଲେଣ୍ଡର ଯଦି ପ୍ରସ୍ତୁତ କରାଯାଏ ବାନ୍ଧିକ ପଞ୍ଜିକା ତିଆରି କରାଯାଇଥାଏ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶୀର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏତିକି ଏଇ ଯୋଉ ବାର ମାସର ନାଁ ଆମେ ଇଂରାଜୀରେ ଶିଖିଲେ। ବର୍ତ୍ତମାନ ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ପ୍ରଥମେ ଆମ ବହିରେ ଦିଆଯାଇଛି 2015 ମସିହା ମେ ମାସ, ଜୁନ ମାସ, ଜୁଲାଇ ମାସ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଆମେ ସେ ପ୍ରସ୍ତୁତି ଯୋଗୁଁ କିପରି ଭାବରେ କରାଯାଏ ତାକୁ ଆମେ ଦେଖିବା ଏବଂ ଆମେ ମଧ୍ୟ ନିଜେ ପ୍ରସ୍ତୁତ କରିବା। ହେଲେ
ଅଗଷ୍ଟ ମାସର ଏକ ତାରିଖ କେଉଁ ବାର ହେବ?
ଦଶ ତାରିଖରୁ ଅଠେଇଶ ତାରିଖ, ସେଇ ଦଶରୁ ଅଠେଇଶ ତାରିଖ କେତେ ଦିନ? ସେ ନେଇକି କେତେ ନା ଦଶ ତାରିଖରୁ ଜୁନ ମାସ ଅଠେଇଶ ତାରିଖ କେତେ ଦିନ? ତାହେଲେ ଅଠେଇଶ ମା
ଚାରି ଦ୍ୱାରା ଭାଗ କଲେ
ବିବାହିତ ହୋଇଥାନ୍ତି ଚାରିତରା, ସିଏ ବି ମଧ୍ୟ ଗୋଟିଏ ଗୋଟିଏ ଲିପିୟର। କିଛି ବର୍ଷ ଅଛି ଯିଏ 400 ଟଙ୍କା ବିବାହିତ, ସିଏ ମଧ୍ୟ ଗୋଟେ ଲିପିୟର। ତୁମ ଭୟରେ କିଛି ମଟିଆ ଦିଆଯାଏ, କୌଳିକ ଲିପିୟର କୌଳିକ ଲିପିୟର ନୁହେଁ, ତାହା ପୃଷ୍ଠା 81 ପୃଷ୍ଠା ଦିଆଯାଇଛି। ଆମେ ମଧ୍ୟ ତାକୁ କରିବା। ତାପରେ ଥିଲେ ଆମେ ଶିଖିବା ଯେ ସଂକ୍ଷେପରେ ତାରିଖ ଲେଖିବା ପ୍ରଣାଳୀ କେମିତି, ଆମେ ତାରିଖ ଲେଖାଯିବ, ତାରିଖ ଲେଖା ପ୍ରଣାଳୀ ମଧ୍ୟ ବୁଝିବା। ତୁମେମାନେ ନିଶ୍ଚିତ ଭାବରେ ଯୋଉ 2021 ମସିହାରେ ଯୋଉ କ୍ୟାଲେଣ୍ଡର ତୁମମାନଙ୍କୁ ଦେଖାଉଥିଲି, ସେ 21 ମସିହାର କ୍ୟାଲେଣ୍ଡର ପ୍ରସ୍ତୁତ କରିଥିବ। ଏଇ କ୍ୟାଲେଣ୍ଡର ପ୍ରସ୍ତୁତ କରି ମୋ ନିଜ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ତୁମେ ପଠେଇବ। ମୁଁ ନିଶ୍ଚିତ ଭାବରେ 2021 ମସିହାର କ୍ୟାଲେଣ୍ଡର ଆମେ ତିଆରି କରି ଶିକ୍ଷା ଦେଇକି ନାହିଁ ଦେଖିବା, ତାପରେ 2022 କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରିବା। ହେଲେ ବର୍ତ୍ତମାନ ଦେଖିବା ଯେ ମସିହା ପ୍ରାୟ ଯୋଉ କେମିତି ସଂକ୍ଷେପରେ ଆମେ ଲେଖାଯାଏ, ଲେଖାଯାଏ ତା 23/4/2020 ରିଖ। ସେ ସଂକ୍ଷିପ୍ତ ଲେଖା ତାହେଲେ ଏଇ ଯୋଉ ଯେତେବେଳେ ଲେଖାଯାଉଛି ଏଇ ଯୋଉ ତାରିଖକୁ ଆମେ ଯଦି ଲେଖିବା 23/4/18 କ'ଣ ଏପ୍ରିଲ ମାସ 2020 ମସିହା ଲେଖିଲେ ଅତି ବଡ଼ ହୁଏ। ଆମକୁ ସଂକ୍ଷେପରେ ଲେଖିଲେ ଏବଂ ଯୋଉ ଲେଖି ସାରିଲା ପରେ ସେଇ ତାରିଖକୁ ମଧ୍ୟ ଆଉ ଅର୍ଥ ଦ୍ୱାରା ଲେଖାଯାଏ 10/2/15। 15 ଅର୍ଥ କେତେ ନା 2015। ଏଇଭଳି ଭାବରେ ଲେଖା ଦେଇଥାଏ। ଆମେ ବୁଝିଲେ ବର୍ତ୍ତମାନ ତେଣୁ ଅଭ୍ୟାସ କାର୍ଯ୍ୟ ଆମର ବୁଝାଯିବ। ସମସ୍ତ ଅଭ୍ୟାସ କାର୍ଯ୍ୟ ବୁଝିବା, ଏଇ ଅଭ୍ୟାସ କାର୍ଯ୍ୟକୁ ନିଜେ ନିଜେ କରିବା। ମୁଁ ତାକୁ ମୌଖିକରେ ବୁଝେଇ ଦେବି। ପିଲେ ଦିଆଯାଇଛି ବହିର ଲେଖିବା ମସିହା ଦିନ ସଂଖ୍ୟା ଅଧିବର୍ଷ କି ନାହିଁ। 2005 1205 1208 2005 3007 2016 ଏ ମସିହା ଗୁଡ଼ିକର ଦିନ ସଂଖ୍ୟା କେତେ, କେଉଁ ଗୁଡ଼ିକ ଅଧିବର୍ଷ। ଏବଂ ତାପରେ ମସିହା ଦିଆଯାଇଛି 1300 2400 1508 2020 2010 ଏମାନଙ୍କର କିଏ ଗୁଡ଼ିକ ଅଧିବର୍ଷ ଦିନ ସଂଖ୍ୟା କେତେ ତାକୁ ମଧ୍ୟ ଲେଖିବା। 2 ଦିଆଯାଇଛି ଡିସେମ୍ବର ମାସର ଚଳିତ ବର୍ଷ କ୍ୟାଲେଣ୍ଡର ଦେଖି ଏଇ ଯୋଉ ବର୍ଷ ଚାଲିଛି 2021 ମସିହା ଏ ମସିହାର କ୍ୟାଲେଣ୍ଡରକୁ ଆମେ ଦେଖିବା। ଦେଖି ଦେଖିବା ଯେ ଡିସେମ୍ବର ମାସର ଶେଷ ରବିବାର କେଉଁ ତାରିଖ ପଡ଼ୁଛି। ମାର୍ଚ୍ଚ ମାସର ପ୍ରଥମ ମଙ୍ଗଳବାର କେତେ ତାରିଖ, ଅଗଷ୍ଟ ମାସର ଦ୍ୱିତୀୟ ରବିବାର କେତେ ତାରିଖ, ଏସବୁ ବିଷୟରେ ଆମେ ଲେଖିବା। ଆସିବ ଗୁରୁ ଦିବସ କେବେ, ଶିଶୁ ଦିବସ କେବେ, ଉତ୍କଳ ଦିବସ ଏବଂ ଉତ୍କଳ ଜଣେ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ତାକୁ ମଧ୍ୟ ଲେଖିବା। ଏହିଭଳି ଭାବରେ ଆମ ଦିଆଯାଇଛି। ତେଣୁକରି ଆମେ ଏଇ କ୍ୟାଲେଣ୍ଡର ପ୍ରସ୍ତୁତ ଅଭ୍ୟାସ କାର୍ଯ୍ୟ ପୃଷ୍ଠା 1 5 ପର୍ଯ୍ୟନ୍ତ ଅଛି। 5 ପର୍ଯ୍ୟନ୍ତ ସମସ୍ତେ କରିବା। ଏଇ ହେଉଛି ପୃଷ୍ଠା 182 183 184। ତାପରେ ଆମେ ପରବର୍ତ୍ତୀ କାଳାନ୍ତ ଅଛି, ସମୟ ଏକକ ବା ସମୟର ମାପ ବା ଘଣ୍ଟା ଚିତ୍ର ଅଛି, ଆମେ ପ୍ରସ୍ତୁତ କରିବା। ତେଣୁ ସମସ୍ତେ କାଳାଂଶକୁ ସହଯୋଗ କରିବା ଏବଂ ସହଯୋଗ କରି ନିଶ୍ଚିତ ଭାବରେ ନିଜ ନିଜ ଖାତାରେ କରିବା। ମାତାକୁ ସମସ୍ତେ ନିଶ୍ଚିତ ଭାବରେ କରିବେ। ପିଲାମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା। ମୁଁ ଆଗାମୀ କାଳାଂଶରେ ପୁଣି ମଧ୍ୟ ସମୟ ଏକ ପଡ଼େଇ ସମସ୍ତେ ବୁଝିବା ନିଶ୍ଚିତ ଭାବରେ। ଧନ୍ୟବାଦ।